ଝିଅଟିଏ ଆଜି ସ୍ୱାମୀଙ୍କ ସାଙ୍ଗରେ ପୋଜ ଦେବାରୁ ଆରମ୍ଭ ହେଲା। ଆଜି ସ୍ୱାମୀ ରୋଷେଇ କରିବେ ବୋଲି ଗୋଟେ ବଡ଼ ଚୁକ୍ତିଟେ ହେଇଥିଲା। ଆଜି ମୋତେ ରସମ ରାଇସ୍ ଖାଇବା ପାଇଁ ବହୁତ ଇଚ୍ଛା ହେଇଛି। ମୋର ସବୁ ଇଚ୍ଛା ପୂରଣ କରିବେ, ସେଥିପାଇଁ ତ ମୁଁ ତାଙ୍କୁ ବାହା ହେଇଛି। ପୁରା ଖେଚୁଡ଼ି ପରି ସବୁ ପରିବା ପତ୍ର କାଟି ପକେଇ ଦେଲେ ପ୍ରେସର କୁକରରେ, ଯେମିତି ସବୁ ଜଲ୍ଦି ରେଡି ହେଇଯିବ ଆମ ଚୁକ୍ତି ଅନୁସାରେ। ଏମିତି ସ୍ୱାମୀ ପାଇକି ଜୀବନଟା ତ ମୋର ପୁରା ଧନ୍ୟ ହେଇଗଲା। ନହେଲେ ମୋ ପରି ଖାଉରି ସାଙ୍ଗେ କିଏ ଚଳିପାରିଛି ଭଲା? ହଳଦୀ ପାଉଡର, ଜିରା ପାଉଡର, ଧନିଆ ପାଉଡର, ସବୁ କିଛି ଗୋଟେ ଗୋଟେ କରି ମସଲା ପକା ହେଲା। ତାପରେ ତାକୁ ଭଲ ଭାବରେ ଘାଣ୍ଟି କରି ଡାଲି ଚାଉଳ ସାଙ୍ଗରେ ପାଣି ପକେଇ ପ୍ରେସର କୁକରକୁ ବନ୍ଦ ବି କରିଦିଆହେଲା। ପ୍ରେସର ଖୋଲିଲା ବେଳକୁ ପୁରା ରେଡି ହେଇଯାଇଥିଲା। ତା ଉପରେ ସେଥିରେ ଗୋଟେ ଚାମଚ ଘିଅ ଆଉ ତେନ୍ତୁଳି ରସ ପକେଇକି ପୁରା ଘାଣ୍ଟି ଦିଆହେଲା। ପାମ୍ପଡ଼ ଆଉ ଅମଲେଟ ସାଙ୍ଗେ ଖାଇକି ମନଟା ତୃପ୍ତ ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଯେମିତି ହେଲେ ସବସ୍କ୍ରାଇବ।